ओए बाबा रसुणटा पकाइବାକୁ भूଲି ଯାଇଛି ଆଉ ଅଦା ରସୁଣ ଲଙ୍କା ରସୁଣ ଛେଚାଟା ଆଉ କରାଟ କଲିଜାରେ ଯଦି ରସୁଣ ଲଙ୍କା ଛେଚା ନ ଦିଆହେବ କ'ଣ ମଜା। ଏ ବର୍ଷା ପାଗକୁ ଏଗୁଡ଼ା ହିଁ ଆଜି ମେନୁ ବନିଆ ହେବ। ଦେଖନ୍ତୁ କେଉଁଭଳିଆ ବର୍ଷା ହେଉଛି ବାଙ୍ଗଲୋରରେ, ନିଆଁ ଦେବା ବର୍ଷା ପୁରା। ଟିକେ ଲୁଣ ପକାଇ ଦେଇକି ତାକୁ ଇଏ କରିବା ମେଲ୍ଟ ହେବନି ଜମା ପିଆଜ ଲୁଣ ଟିକେ ପକାଇଦେବା। ଦେଖନ୍ତୁ ଫ୍ରେଶ୍ ପୁରା କରାଟ କଲିଜା ଫ୍ରେଶ୍ ମିଳିଛି ଆମକୁ ଏଠି ବାଙ୍ଗଲୋରରେ ବହୁତ ଶସ୍ତା ହେଲାଣି 100 ଟଙ୍କା କିଲୋ କରାଟ କଲିଜାର। ବର୍ଷା ଦିନକୁ ଚିକେନ୍ ତ ଡେଲି ହୋଟେଲରେ ଖିଆ ହେଉଛି ଆଜି ଗୋଟେ ବନେଇବା ଆଉ। ପିଆଜରେ ପିଆଜ କଷିଦବା ଭଲ କିରି। ଏଇଟା ଆମ ରୁମ୍ ସବୁ ପିଜି ରୁମ୍ ୱାସରୁମ୍। ଏଇଟା ବାହାର ଏରିଆ କପଡ଼ା ସବୁ ଶୁଖିଛି ଶୁକୁନି ବର୍ଷା ହେଉଛି ବୋଲି ସମସ୍ତଙ୍କ ରଙ୍ଗ ବଦଳା ଆଜ୍ଞା। ଏ ଦେଖନ୍ତୁ ପିଆଜ ବି ତା ରଙ୍ଗ ବଦଳାଇଦେଲା ଏଠି। ମଣିଷ ଜୀବନରେ କିଛି ନାହିଁ ଆଜି ଅଛି କାଲି ନଥିବ। ଦେଖନ୍ତୁ ପିଆଜ ବି ତା ରଙ୍ଗ ସବୁ ବଦଳାଇବା ଷ୍ଟାର୍ଟ କରିସାରିଲାଣି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେବା ତାପରେ ଗୋଟେ ଟମାଟୋ କାଟିଦେବା ଟମାଟୋ ପକାଇଦେବା ଲାଲ ଲାଲ ଟମାଟୋ ପୁରା। ଟମାଟୋ ଟିକେ ମେଲ୍ଟ ହେଇଗଲେ ତାପରେ ଅଦା ରସୁଣ ପେଷ୍ଟ ପକାଇବା। ରସୁଣ ଲଙ୍କା ଛେଚା ହେଇଥିଲା ସେଇଟା ବି ବଢ଼ିଆ ଟେଷ୍ଟ ଦେବ କରାଟ କରିବା ପାଇଁ। ଦେଖନ୍ତୁ ଏଇଟା ବାହାର କିଣିକି ଆଣିଥିଲି ଅଦା ମିଳିଲାଣି ବର୍ଷା ହେଉଥିଲା ଏ ତଳକୁ ଆଣିକି ଆଇଲି 5 ଟଙ୍କା ହେଲା ଏଇଟା। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟେଷ୍ଟ କିନ୍ତୁ ନାହିଁ କିନ୍ତୁ କ'ଣ କରିବା ପକାଇବା କଥା ନାଇଁ ମାନଙ୍କର ପ୍ରଣାମ ଭଲ ଆଉ ଭଲ ଟିକେ ଘାଣ୍ଟି ଦେବାକୁ। ସକାଳୁ ଭାତ ହେଇକି ଥୁଆ ହେଇଛି ଦିନରେ ଖାଲି ତରକାରୀଟା କରିଦେବା। ମସଲା ପକାଇଦେବା ମଟନ୍ ମସଲା ପକାଇଦେବା ଟିକେ ମୋ ଫେଭରେଟ୍ ମିଟ୍ ମସଲା। ଦେଖନ୍ତୁ ଏଇଟା କିନ୍ତୁ ପଡ଼ିବନି ମୁଁ ଖାଲି ଏଇଟା ଦେଖିବି କିନ୍ତୁ ପଡ଼ିବନି ଏଇଟା ପେଟ ପାଇଁ ବହୁତ ଡେଞ୍ଜର। ଏଇଟା କିନ୍ତୁ ପଡ଼ିବ ହଳଦୀ ପାଉଡ଼ର ଟିକେ ପକାଇବା ଏଇଟା ପକାଇବା ବ୍ଲାକ୍ ପେପର ଭଲଟା ଏଇଟା ଧନିଆ ଏବେ ଭଲ ଲାଗେ ଏଇଟା ମିକ୍ସ କରିବା। ଗୋଟେ ହାତରେ ଫୋନ୍ କରି କଲାବେଳକୁ ନାକେଦବ ମଣିଷ। ଦେଖନ୍ତୁ ମସଲା କିନ୍ତୁ ପୁରା କଷି ହେଇଗଲାଣି ଆଉ ଟିକେ କଷିଦେଲା ପରେ 5 ମିନିଟ୍ ପକାଇଦେବା ଆଉ କ'ଣ ପକାଇବା ଏଇଟା ପକାଇବା ଫ୍ରେଶ୍ କରାଟ କଲିଜା ଏଇଟା ପକାଇଦେବା ଆଉ ପୁରା ମସ୍ତ ଦେଖାଯାଉଛି। 5 ମିନିଟ୍ ମ୍ୟାକ୍ସିମମ୍ କଷିଦେବା ଏଇଟାକୁ। ଦେଖନ୍ତୁ ପୁରା କଷି ହେଇଗଲାଣି ମସଲା ପକାଇଦେବା ଏଇ ମାଲଟା ଆପଣ ଏଇଟାକୁ ପକାଇକିରି 15-20 ମିନିଟ୍ କଷିବାକୁ ପଡ଼ିବ। ଭଲ ଲାଗି ଗୋଳେଇ ଦେଇଛି ମାଲଟା କିନ୍ତୁ ଗୁଆ ଘିଅ ହେବା ଉପରେ ହେଲାଣି ମାନେ ପୁରା ଅଲଗା ଲେବୁଲ୍ର ହେଲାଣି। ଅଏଲ୍ ଗ୍ରେଭି ସହ ପୁରା ମିଶିକି ଛିନଛତ ହେଲାଣି। ଆଉ 15 ମିନିଟ୍ ଖଣ୍ଡେ ପକାଇବା ନହେଲେ ଏଇଟା ସିଝିବନି ନା କରାଟଟା ସିଝିବନି କଲିଜାରେ ଜଲ୍ଦି ସିଝିବ ସେଥିପାଇଁ ଛୋଟ ଛୋଟ କାଟିଛି କରାଟକୁ ମୁଁ ସିଝିବନି ଏସବୁ ସିଝିଗଲାଣି ଆପଲ ଧୂଆଁ ଏ ଗ୍ରେଭି ଦେଖନ୍ତୁ ପୁରା ହେଲାଣି। ଏହା ସବୁ ଖାଲି ରୁଟି ଆଉ ଆମର କରାଟ କଲିଜାର ଇଏ ମସଲା ଫାଷ୍ଟ ଟେଷ୍ଟ କରିବା କୋଲ୍ଡ ଡ୍ରିଙ୍କ୍ସ ଗୋଟେ ଆସିବି ଦେଖିବା ତାପରେ ରାତି ଖାଇବା ଭାତ ଆଉ। ବାପରେ ପୁରା ଢାବା ରେଷ୍ଟୁରାଣ୍ଟ ଭଳିଆ ହେଇଛି ଗ୍ରେଭିଟା ଟିକେ କାଢ଼ିକି ଟେଷ୍ଟ କରିବା। କଲର୍ କ'ଣ ହେଇଛି ଖତରନାକ କଲର୍। ଦେଖନ୍ତୁ ପୁରା ହେଇଛି କଲର୍ଟା ପୁରା ୱାଓ ସୋ ନାଇସ୍। କଞ୍ଚା ଚୁଡ଼ା ଖାଇବା କଞ୍ଚା ଚୁଡ଼ା କୋଲ୍ଡ ଡ୍ରିଙ୍କ୍ସ ବି ଅଛି। କଲର୍ ଏଇଟା ପାଇଁ ଏ ଶଳା ବଞ୍ଚିଗଲାରେ ବାହାରୁ ଆସିଲାରେ ପୁରା କୋଲ୍ଡ ଡ୍ରିଙ୍କ୍ସଟା। ଆଉ ଚୋର ଚାଉଳ ହେଲା ଏବେ ରେଡ଼ି ହେଲା ଥମ୍ସଅପ୍କୁ ଚୁଡ଼ା କରାଟ କଲିଜା ଟିକେ ଟେଷ୍ଟ କରିଦେବା ଟିକେ ଖତରନାକ।